ଘରୋଇ ମସଲାରେ ତିଆରି ହୋଇଥିବା ଏହି ସ୍ୱାଦିଷ୍ଟ ଏବଂ ସହଜ ରେସିପି, ଯେଉଁଥିରେ ମସରୁମ୍ ଓ ପିଆଜର ସୁନ୍ଦର କମ୍ବିନେସନ୍ ଅଛି, ମସରୁମ୍ ଦୋ ପିଆଜା। ନମସ୍କାର, ସ୍ପାଇସି ସରଗମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଏଠି 400 ଗ୍ରାମର ଛତୁ, ଗୋଟେ ବଡ଼ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଓ ଅଳ୍ପ କ୍ୟାପ୍ସିକମ୍ ନେଇଛି। ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ଗରମ କରିବା ପାଇଁ ଛାଡ଼ିବା। ତେଲ ଗରମ ହେବା ପରେ କାଟି ରଖିଥିବା ପିଆଜକୁ ଦେଇ ଏହିପରି ଭାବରେ ଭାଜିବା। ଦେଖନ୍ତୁ, ଏମିତି ଅଳ୍ପ ଭାଜି ହେବା ପରେ ପିଆଜକୁ ପ୍ଲେଟ୍କୁ କାଢ଼ି ଦେଇ କଟା ହୋଇ ରହିଥିବା କ୍ୟାପ୍ସିକମ୍ ଓ ଟମାଟୋକୁ ଦେଇ ଅଳ୍ପ ଭାଜିବା। ଏହିପରି ଭାଜି ହେବା ପରେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବା। ଧୁଆ ହୋଇ ରଖା ହୋଇଥିବା ଛତୁକୁ ସ୍ୱାଦ ଅନୁସାରେ ଲୁଣ ଦେଇ ହାଇ ଫ୍ଲେମ୍ରେ କିଛି ଟାଇମ୍ ଭାଜିବା। ଛତୁ ଏହିପରି ଭାବେ ଭାଜି ହେବା ପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ 1 ଚାମଚ ଜିରା, 2ରୁ 4ଟି ଗୁଜୁରାତି, ଛୋଟ ଛୋଟ କଟା ହୋଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, ଟମାଟୋ ପ୍ୟୁରି, କାଜୁ ପେଷ୍ଟ ଓ ଧନିଆ ପତ୍ର ନେବା। ଏହାପରେ ଗ୍ୟାସ୍ରେ ପ୍ୟାନ୍ ବସାଇ ଅଳ୍ପ ତେଲ ଦେବା। ସେଥିରେ 1 ଚାମଚ ଜିରା, 2ରୁ 4ଟି ଗୁଜୁରାତି ଏବଂ କଟା ହୋଇ ରହିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜିବା। ଏହିପରି ଭାବେ ପିଆଜ ଭଜା ହେବା ପରେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏହାପରେ ଏଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଓ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଭାଜିବା। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ 1 ଚାମଚ ଗରମ ମସଲା, ଟମାଟୋ ପ୍ୟୁରି ଦେଇ କିଛି ସମୟ କଷିବା। ମସଲାରେ ଯେପରି ଟମାଟୋର ବାସ୍ନା ଚାଲିଯିବ। ଟମାଟୋର ବାସ୍ନା ଯିବା ପରେ ଆମେ ସେଥିରେ 2 ଚାମଚ ଦହି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିବା ପରେ ଆମେ ସେଥିରେ ଭାଜି ରଖିଥିବା ଛତୁକୁ ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏହାପରେ ଏଥିରେ 2 ଚାମଚ କାଜୁ ପେଷ୍ଟ ଦେଇ ଅଳ୍ପ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପରେ ସେଥିରେ ଦେଖନ୍ତୁ କିପରି ଭାବେ ତେଲ ବାହାରି ଆସିଲାଣି। ଏହିପରି ଭାବେ ତେଲ ବାହାରିବା ପରେ ସେଥିରେ କସ୍ତୁରୀ ମେଥି ଦେଇ କିଛି ସମୟ ଛାଡ଼ି ଦେଇ ଭଜା ହୋଇ ରଖା ହୋଇଥିବା ପିଆଜ ଓ କ୍ୟାପ୍ସିକମ୍ ଦେଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, କାଜୁ ପଡ଼ିବା ପରେ କିପରି କଲର୍ ଚେଞ୍ଜ ହୋଇଗଲାଣି। ଏହିପରି ଭାବେ କଲର୍ ଆସିବା ପରେ ଆମେ ଶେଷରେ ଧନିଆ ପତ୍ର ଦେଇ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ିବା ପରେ ଏବେ ପ୍ରସ୍ତୁତ ହୋଇଗଲା ମସରୁମ୍ ଦୋ ପିଆଜା। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଏହି ଆଇଟମ୍ଟିକୁ ରୁଟି, ପରଟା କିମ୍ବା ଭାତ ସହ ଖାଇଲେ ଏହାର ଟେଷ୍ଟ ଡବଲ୍ ହୋଇଯାଇଥାଏ। ଆପଣ ଏହି ଆଇଟମ୍କୁ ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଯଦି ଆପଣଙ୍କୁ ସ୍ପାଇସି ସରଗମର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ରହିଲି।